ଆଜିର ଅନୁଚିନ୍ତା ରବିବାର 6/3/2022 ଶୁଭ ସକାଳ। ମା ଆଉ ବାପାଙ୍କର ହାତ ଧରି ଚାଲ, କାହା ପାଦ ଧରିବା ଦରକାର ନାହିଁ। ମା ଯିଏ ଆମକୁ ଦୁନିଆକୁ ଦେଖାଏ, ବାପା ଯିଏ ଆମକୁ ଦୁନିଆ ଦେଖାନ୍ତି। ବାପା ଯିଏ କାନ୍ଧରେ ଆନନ୍ଦ ବହନ କରନ୍ତି ଏବଂ ଆମକୁ ଏହି ଦୁନିଆ ଦେଖାନ୍ତି। ବାପା ତୁମର ମୁହଁରେ ହସ ଦେଖିବାକୁ ଯିଏ ନିଜର ସବୁକିଛି ବଳିଦାନ ଦିଅନ୍ତି। ବାପା ଓ ମାଙ୍କୁ ଶେଷ ସମୟରେ ଯେଉଁ ପୁଅ ଦୁଃଖ ଦେଇଥାଏ, ସେହି ଦୁଃଖ ତା ଶେଷ ସମୟରେ ତାକୁ ହିଁ ମିଳିଥାଏ। ମନ ପସନ୍ଦର ମଣିଷ ଖୋଜିଲେ ଦୁନିଆରେ ହଜାରେ ମିଳିଥାଏ, କିନ୍ତୁ ମା ପରି ମଣିଷଟିଏ ଖୋଜିଲେ କେଉଁଠାରେ ମିଳିନଥାଏ। ଗୋଟିଏ ମା 10ଟି ସନ୍ତାନ ସମ୍ଭାଳି ପାରେ, କିନ୍ତୁ 10ଟି ସନ୍ତାନ ଗୋଟିଏ ମାକୁ ସମ୍ଭାଳି ପାରନ୍ତିନି। ଦୁଃଖର ବିଷୟ। ଆପଣ ସର୍ବଦା ମନେ ରଖନ୍ତୁ କି ଜୀବନରେ କେବେ ଏମିତି କିଛି ଭୁଲ କାର୍ଯ୍ୟ କରନ୍ତୁନି, ଯେଉଁଥିପାଇଁ ନିଜ ବାପା ମାଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିବ। ଆପଣଙ୍କ ପିଲାଙ୍କୁ ଆପଣ କେତେ ଖୁସିରେ ରଖିଛନ୍ତି, ହୁଏତ ସେମାନେ ତାହା ରଖି ନ ପାରନ୍ତି, କିନ୍ତୁ ଆପଣଙ୍କ ପିତାମାତାଙ୍କୁ ଆପଣ କେତେ ଖୁସିରେ ରଖିଛନ୍ତି, ତାହା ପିଲାମାନେ ସବୁଦିନ ପାଇଁ ମନେ ରଖିବେ। ଘରେ ଥିବା ମାଙ୍କୁ ଖୁସିରେ ରଖ, ମନ୍ଦିରରେ ଥିବା ମା ଆପେ ଆପେ ଖୁସି ହୋଇଯିବେ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।